ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ବହୁତ ସହଜିଆ ଜଳଖିଆ। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ରେ ଚାରିଟା ବ୍ରେଡ଼୍କୁ ନେଇ ତାର ଚାରି ସାଇଡ଼୍ ଯେଉଁ ଟାଣ ଭାଗକୁ କାଟିକି ରଖିଦେଲି। ତାପରେ କାକୁଡ଼ି ଆଉ ଗାଜରକୁ ମୁଁ ତାକୁ ଗୁଣ୍ଡ କରିଦେଲି କଟର ସାହାଯ୍ୟରେ। ରଖିଥିବା ସେଇ ବ୍ରେଡ଼୍ରେ ଗୋଟେଥିରେ ଟମାଟୋ ସସ୍, ଗୋଟେରେ ସେଜୱାନା ସସ୍ ଆଉ ମେୟୋନିଜ୍ ତାକୁ ତା ଦେହରେ ଲଗେଇଦେଲି। ତାପରେ ଯେଉଁ ରଖିଥିବା ଯେଉଁ ଗାଜର ଆଉ କାକୁଡ଼ିକୁ ତାକୁ ଦେଇ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ଦେଇଦେଲି। ତାପରେ ଚିଜ୍କୁ ଦେଲି। ତାପରେ ଯେଉଁ ମେୟୋନିଜ୍ ପଟ ବ୍ରେଡ଼୍କୁ ତା ଉପରେ ରଖି ଦେଲି। ତାପରେ ଗ୍ୟାସ୍ରେ ଗୋଟେ ପଟରେ ସ୍ୟାଣ୍ଡୱିଚ୍କୁ ଗରମ କରି ତା ଦେହରେ ବଟର୍କୁ ଗରମ କରିଦେଲି। ତାପରେ ଗୋଟେ ସାଇଡ଼୍ରେ ଗୋଟେ ବ୍ରେଡ଼୍ ରଖିଦେଲି, ଆଉ ଗୋଟେ ପଟରେ ତାୱାକୁ ଗରମ କରି ତା ଦେହରେ ବଟର୍ ଗରମ କରି ଆଉ ଗୋଟେ ବ୍ରେଡ଼୍ ଯେଉଁ କରିଥିଲି ସ୍ୟାଣ୍ଡୱିଚ୍ ତାକୁ ରଖି ତାକୁ ଏପଟ ସେପଟ ଲଉଟେଇକିନି ଦୁଇଟା ଯାକ ସ୍ୟାଣ୍ଡୱିଚ୍ ଦେଖନ୍ତୁ ମୋର ହେଇଗଲା। ପ୍ଲେଟ୍କୁ କାଢ଼ି ଆଣିଲି, ତାପରେ ତାକୁ କାଟିଦେଲି। ଦେଖନ୍ତୁ, ପୁରା ମାର୍କେଟ ଟାଇପ୍ର ପୁରା। ଦେଖନ୍ତୁ କେମିତି ହେଇଗଲା ମୋ ଝିଅର ଆଉ ମୋର ସକାଳର ଜଳଖିଆ।